ନମସ୍କାର, ନମିତାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲାଉ ନଡ଼ିଆକୁ ନେଇକି ଗୋଟେ ତରକାରୀ ରାନ୍ଧିବା, ଯାହାକି 10 ମିନିଟରେ ପ୍ରସ୍ତୁତ ହେଇଯିବ। ବହୁତ ଟେଷ୍ଟି ମଧ୍ୟ ଲାଗେ ତରକାରୀଟି। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଗ୍ୟାସ୍ରେ କଡ଼େଇ ବସିଲି। କଡ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ତେଲ ପକାଇଲି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଫୁଟେଇବା। ଜିରା ଫୁଟି ଆସିଲାଣି। ବର୍ତ୍ତମାନ ଲାଉକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଉଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଅଳ୍ପ ହଳଦୀ ଗୁଣ୍ଡ ମୁଁ ପକାଉଛି, ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ସ୍କିପ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହି ତରକାରୀରେ ଅଳ୍ପ ତେଲ ଆଉ ମସଲା କିଛି ନାହିଁ, କେବଳ ଲୁଣ ହଳଦୀରେ ପ୍ରସ୍ତୁତ। ସେଥିପାଇଁ ଏହା ଦେହ ପାଇଁ ବହୁତ ଭଲ। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଫାଳ ନଡ଼ିଆ କୋରା ପକାଉଛି। କୋରିକି ରଖିଥିଲି ଆଗରୁ, ତାକୁ ଏବେ ପକାଇ ଦେଉଛି। ଅଳ୍ପ ଟିକେ ଚିନି ପକାଉଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ସିଝିବା ପାଇଁ ବର୍ତ୍ତମାନ ଗୋଟେ ଢାଙ୍କୁଣୀ ଲଗାଇଦେବା। ଲାଉ ବହୁତ ଶୀଘ୍ର ସିଝିଯାଏ। 2 ମିନିଟ୍ ପରେ ଏବେ କଭର ଖୋଲି ଦେଖିବା। ଦେଖନ୍ତୁ, ଲାଉରୁ ପାଣି ବାହାରିଛି। ଲାଉ ନଡ଼ିଆ ଭିତରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଲାଉ ସିଝି ଆସିଲାଣି। ଲାଉ ଅଳ୍ପ ସିଝିବାକୁ ବାକି ଅଛି, ସେଥିପାଇଁ ମୁଁ ଆଉ ଥରେ କଭର ଲଗାଇ ଦେଉଛି। ବର୍ତ୍ତମାନ କଭର ଖୋଲିକି ଦେଖିବା। ଦେଖନ୍ତୁ, ପାଣି ବି ମରିଗଲାଣି, ଲାଉ ବି ପୁରା ସିଝିଗଲାଣି। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଆଞ୍ଚ ସିମ୍ କରିକି ପୁରା ପାଣି ମରିବା ଯାଏ ଏହାକୁ ଭାଜିବା। ଲାଉର ପାଣି ଅଂଶଟା ଶୁଖିଗଲେ ବେଶୀ ମିଠା ଲାଗେ ଲାଉ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଲାଉ ନଡ଼ିଆ ତରକାରୀ। ଲାଉକୁ ଏହିପରି ଥରେ ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।